ଓଡ଼ିଆ ଭାବରେ ଗର୍ବବୋଧ ଅନୁଭବ କରୁଛି, ଗର୍ବିତ ଓଡ଼ିଆ ଭାବରେ ତାଙ୍କୁ ଅଭିନନ୍ଦନ ଜଣାଉଛି। କାରଣ ଆମେ ଯେଉଁ କଥାଟି ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଆନନ୍ଦିତ, ଏଥିପାଇଁ ଆମେ ଯେଉଁ କଥାଟି ଅଭିଯୋଗ କରି ଆସିଥିଲେ ଯେ ଓଡ଼ିଶାର ଇତିହାସ ଲେଖାଯାଇନି, ତାର କାରଣ ଦର୍ଶାଇଥିଲେ ବିଜେତା ଯେବେ ପରାଜିତର ଇତିହାସ ଲେଖେ ସେ ନିଜକୁ ମହେମଣ୍ଡିତ କରିବ, ପରାଜିତକୁ ମସଲିତ କରିବ। ଓଡ଼ିଶାର ଇତିହାସ ଲେଖିଥିଲେ ଓଡ଼ିଶାକୁ ଶୋଷଣ କରୁଥିବା ବ୍ୟକ୍ତିତ୍ୱମାନେ, ଯାହାର ଫଳଶ୍ରୁତି ଆମ ଓଡ଼ିଆ ଇତିହାସକୁ ଅତି ରଗଣ୍ୟ କରିଦିଆଯାଇଥିଲା। ବିଗତ 2014 9 ବର୍ଷ ଭିତରେ ଯେଉଁଭଳି ଭାବରେ ସତ୍ୟ ପଦାକୁ ଆସିଛି, ଏବଂ ଜଣେ ଓଡ଼ିଆ ଜାତି ଯେ ଏକ ବୀର ଜାତି, ଏକ ସମୃଦ୍ଧିଶାଳୀ ଜାତି ଯାହାର ଐତିହ୍ୟ ଗୌରବାଭିମଣ୍ଡିତ, ତାହା ପ୍ରତିପାଦିତ ହେଉଛି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ତାର ଶ୍ରେୟାଧିକାରୀ ଏ ଓଡ଼ିଆ ପୁଅ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ସେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଅଭିନନ୍ଦନୀୟ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆଜି 2294 ବର୍ଷ ତଳେ, ଖ୍ରୀଷ୍ଟପୂର୍ବ 261, 2294 ବର୍ଷ ତଳେ ଯେ ଭାରତ ବର୍ଷର ପ୍ରଥମ ଗଣତାନ୍ତ୍ରିକ ମାଟି, ଗଣତନ୍ତ୍ରର ଅଙ୍କୁଳିଶାଳ ହେଉଛି ସମଗ୍ର ବିଶ୍ୱର ଓଡ଼ିଶା, ତାକୁ ଆଜି ସିଏ ବିଶ୍ୱର ବୌଦ୍ଧିକ କେନ୍ଦ୍ର, ଭାରତର ବୌଦ୍ଧିକ କେନ୍ଦ୍ର ଉପରେ ପ୍ରତିଧ୍ୱନିତ କରିଛନ୍ତି। ଏବଂ କେବଳ ସେତିକି ନେଇ ଯାହା ଆପଣ କହୁଥିଲେ ପ୍ରାରମ୍ଭିକ ସୂଚନାରେ, 2014 ସେ ପ୍ରମାଣ କଲେ ଭାରତ ବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ ହେଉଛି ପାଇକ ସଂଗ୍ରାମ। ଏପରିକି ଜାତିସଂଘ ଯାହାକୁ ସ୍ୱୀକୃତି ଦେଇଥିଲେ ଯେ ପୃଥିବୀରେ 6702 ଭାଷା, ଆମ ଭାଷା ଶ୍ରେଷ୍ଠ ଭାଷା, ଆମ ଭାଷାର କବି, ଜାତିସଂଘ କାନ୍ଥରେ ଗୋଟିଏ ଭାଷାରେ ଗୋଟିଏ କବିର କବିତା ପ୍ରତିଫଳିତ ହେଇଛି ସ୍ୱର୍ଣ୍ଣାକ୍ଷରରେ, ସେ ହେଉଛି ଓଡ଼ିଆ ଭାଷାରେ ଯେଉଁ କବି ସନ୍ଥ କବି ଭୀମ ଭୋଇ, ପ୍ରାଣୀଙ୍କ ଆଳତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ସନ୍ଥ କବିଙ୍କର ମହିମା ଧର୍ମକୁ ଏକ ବିଶ୍ୱକୀକରଣର ବୌଦ୍ଧିକ ଚର୍ଚ୍ଚାକୁ ଆଣିବା, ଗୌତମ ଆମେ ଦାବି କରି ଆସିଛେ, ପ୍ରମାଣ ଦେଇ ଆସିଛେ ଗୌତମ ବୁଦ୍ଧଙ୍କର ଜନ୍ମସ୍ଥାନ ଏଇଠି, ଆଜି ସେ ତାକୁ ଗୋଟିଏ ବୌଦ୍ଧିକ ପ୍ରେରଣିତ କରିଛନ୍ତି, ଏହା ଉପରେ ଚର୍ଚ୍ଚା ହେଉ। ଭାରତ ବର୍ଷର ପ୍ରଥମ ସାମାଜିକ ନ୍ୟାୟ ଆନ୍ଦୋଳନ ଚର୍ଚ୍ଚା ସେ ହିଁ କରିଛନ୍ତି, ବଳରାମ ଦାସଙ୍କର ସିଆଚରଣ ମାଧ୍ୟମରେ ନିଜର ବକ୍ତବ୍ୟରେ ରାଜ୍ୟସଭାରେ ମନ୍ତ୍ରୀ ଭାବରେ ସେ ଯେଉଁ ବକ୍ତବ୍ୟ ରଖିଲେ, ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ ଓଡ଼ିଶାର ଯେଉଁ ଅଛପା ଇତିହାସ ତାକୁ ଆଜି ଜାତୀୟ ସ୍ତରରେ ଚର୍ଚ୍ଚା କରିବା, ପାଇକ ସଂଗ୍ରାମର 200 ବାର୍ଷିକୀ ପାଳନ କରିବା ପାଇଁ କେବଳ ଦେଶରେ ନୁହେଁ ବିଦେଶରେ କରିବା, ଏବଂ ସେଥିପାଇଁ ଆର୍ଥିକ ପ୍ରାବଧାନ କରିବା, ପାଇକ ସ୍ମାରକୀ ପାଇଁ ବରୁଣେଇ ପାହାଡ଼ରେ ରାଷ୍ଟ୍ରପତିଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରିବା, ସେଥିପାଇଁ ମଧ୍ୟ ଆର୍ଥିକ ପ୍ରାବଧାନ କରିବା, ଏ ବହୁବିଧ କାର୍ଯ୍ୟ ଜଣେ ଓଡ଼ିଆ ଭାବରେ ମୁଁ ଗର୍ବିତ। ଏବଂ ଯେଉଁଟା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଯାହା 90 ଦଶକରେ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ କୁହାଯାଉଥିଲା, କାହିଁକି 75% ପିଲା ସେଠି ଓଡ଼ିଆ ପଢ଼ୁଥିଲେ, ସିଏ ହେଉଛି ବର୍ତ୍ତମାନ ଭାରତ ବର୍ଷର ବୌଦ୍ଧିକ ଅନ୍ତୁଳିଶାଳର ପ୍ରମୁଖ କେନ୍ଦ୍ର। ସେହି କେନ୍ଦ୍ର ଉପରେ 2 ଜଣ ମଧ୍ୟ ଆଜି ଯେ ଅତିଥି ଥିଲେ, 2 ଜଣ ଓଡ଼ିଆ, ଜଣେ ରାଷ୍ଟ୍ରପତି, ଜଣେ କେନ୍ଦ୍ରର ମନ୍ତ୍ରୀ, ତେଣୁ ପ୍ରତ୍ୟେକ ଯାହା ଧମନୀରେ ଓଡ଼ିଆ ରକ୍ତ ଥିବ, ଏ ଦୃଶ୍ୟ ଏବଂ ଏ ବକ୍ତବ୍ୟ ଶୁଣିଲେ ତା ଦେହ ଚମକି ଉଠିବନି, ରୋମାଞ୍ଚିତ ହେବନି? ରକ୍ତରେ ଗୋଟିଏ ଗୌରବବୋଧ, ମମତ୍ୱବୋଧ, ମାଟି ମନସ୍କ ମାନସିକତା, ସ୍ୱାଭିମାନ ସମ୍ପନ୍ନ, ଏ ଯେଉଁ ବକ୍ତବ୍ୟଟି ଯେକୌଣସି ଓଡ଼ିଆ ପାଇଁ ଏକ ଗର୍ବ ବୋଧ ସୁବାର୍ତ୍ତା।